The Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆଉ ଥରେ ଗୋଟିଏ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ତାଙ୍କ ବାକ୍ୟର କିଛି ବିଷୟ ଆଲୋଚନା କରିବା ପାଇଁ। ପ୍ରଭୁଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟସାଧକ, ଦ୍ୱିଧାର ଖଡ଼ଗଠାରୁ ମଧ୍ୟ ତୀକ୍ଷ୍ଣତର। ତେଣୁ ତାଙ୍କ ବାକ୍ୟକୁ ଯେତେ ଆମେ ଅଧିକ ପଢ଼ିବୁ, ସେତେ ନୂଆ ନୂଆ ବିଷୟ, ଗଭୀର ବିଷୟ ସବୁ ଜାଣିପାରିବୁ। ତେଣୁ ଆଜି ବାକ୍ୟରୁ ଯେଉଁ ପ୍ରସଙ୍ଗଠୁ ଆମେ ଆଲୋଚନା କରିବା, ତାହା ହେଉଛି ପ୍ରଭୁ ସମସ୍ତ ବିଷୟ ଆମମାନଙ୍କର ମଙ୍ଗଳ ନିମନ୍ତେ କରନ୍ତି। ଏ ବାକ୍ୟକୁ ଯିବା ପୂର୍ବରୁ ଗୋଟେ ମିନିଟ୍ ପ୍ରଭୁଙ୍କ ଚରଣ ତଳକୁ ଯିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ପ୍ରଭୁ। ତୋ ମହାନାମକୁ ଧନ୍ୟବାଦ ଦେଉଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସତ୍ୟ, ଜୀବିତ, ପରାକ୍ରମୀ ପରମେଶ୍ୱର, ତୁମ ନିକଟରେ ନିବେଦନ କରିବା ପାଇଁ ପ୍ରଭୁ ତୁମେ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ତୋ ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଅଯୋଗ୍ୟ ପାପୀ ହେଲେ ମଧ୍ୟ ଦିନ ପ୍ରତିଦିନ ତୁମ ଅନୁଗ୍ରହରୁ ବଞ୍ଚେଇ ରଖିଛ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଯେଉଁ ବାକ୍ୟରୁ ଆମେ ଆଲୋଚନା କରିବୁ ପ୍ରଭୁ, ତୁମେ ମୋ ମୁଖ ଦେଇ କଥା କୁହ। ହେ ପବିତ୍ର ଆତ୍ମା, ତୁମେ ହିଁ ଏହି ବିଷୟଟିକୁ ପ୍ରଭୁ ପ୍ରକାଶ କର। ଯେତେ ଜଣ ଆମେ ଏହି ବାକ୍ୟ ଶୁଣିବୁ, ତାର ଗଭୀର ଅର୍ଥ ଯେପରି ବୁଝିବାକୁ ପାରିବୁ, ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ପ୍ରାର୍ଥନା ଶୁଣିଲ, ଉତ୍ତର ଦେବାକୁ ଯାଉଛ ବୋଲି ଧନ୍ୟବାଦ ଦେଇ ଯୀଶୁ ତୁମ ପ୍ରିୟ ନାମରେ ମାଗୁଛି, ଆମେନ୍। ଆଜି ବାକ୍ୟରୁ ଯେଉଁ ବିଷୟଟି ମୁଁ ନେଇଛି, ସେଟା ଆପଣମାନେ ପାଇବେ ରୋମୀୟ 8 ପର୍ବ 28 ପଦ। ସେ ସ୍ଥାନରେ ଏପ୍ରକାର ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କ ମଙ୍ଗଳ ସାଧନ କରନ୍ତି, ଏହା ଆମମାନେ ଜାଣୁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଆଉ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ସେଇମାନଙ୍କୁ ଈଶ୍ୱର ତାଙ୍କର ମଙ୍ଗଳ ବିଶେଷକୁ ତାହା ସାଧନ କରନ୍ତି ତାଙ୍କ ଜୀବନରେ। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିବୁ, ତାହେଲେ ପ୍ରଭୁ ଆମ ଜୀବନରେ ସମସ୍ତ ମଙ୍ଗଳ ବିଷୟ ସାଧନ କରିବେ, ଏହା ଆମମାନେ ଜାଣୁ। ଅନେକ ସମୟରେ ଆମ ମନରେ ଅନେକ ପ୍ରଶ୍ନ ରହିଯାଏ। କାହିଁକି ନା ଆମେ ଯାହା ଚାହୁଁ ତାହା ଯଦି ପ୍ରାପ୍ତ ନ ହୋଇପାରୁ, ଆମେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଭାବେ ଦୋଷାରୋପ କରିଦେଇଥାଉ। କାହିଁକି ଏଭଳି ପରିସ୍ଥିତି ଆମ ଜୀବନରେ ଆସୁଛି? କାହିଁକି ଏଭଳି ରୋଗ ମୋ ଜୀବନରେ ଆସିଲା? କାହିଁକି ମୋ ଜୀବନରେ ଖାଲି କଷ୍ଟ ଦୁଃଖ ଆସୁଛି? ଏଭଳି କେତେ କ'ଣ ପ୍ରଶ୍ନ ଆମେ ପ୍ରଭୁଙ୍କୁ ପଚାରିଥାଉ। ଶତ୍ରୁମାନେ ଆଜି କାହିଁକି ବୃଦ୍ଧି ପାଇଯାଉଛନ୍ତି ଆମ ସମ୍ମୁଖରେ, କିନ୍ତୁ ମୁଁ କାହିଁକି ହାରିଯାଉଛି? କ'ଣ ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି? ଏମିତି ମନରେ ନାନା ପ୍ରକାର ପ୍ରଶ୍ନବାଚୀ ଆମର ସୃଷ୍ଟି ହୁଏ। ତେଣୁ ଆମେ ଯଦି ଦେଖିବା, ଆମ ପୁରାତନ ନିୟମରେ ଦାଉଦଙ୍କ ବିଷୟରେ ଆମେ ଯଦି ଦେଖିବା, ଦାଉଦ ଗୀତ ସଂହିତା 73 ପର୍ବରେ ଆମେ ଦେଖୁ, ସେଠାରେ ଦାଉଦ ମଧ୍ୟ ଏଭଳି ଭାବେ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରିଥିଲେ। ସେ କହୁଛନ୍ତି, ପରମେଶ୍ୱର କାହିଁକି ମୋର ଶତ୍ରୁମାନଙ୍କୁ ଏତେ ବୃଦ୍ଧି କରାଉଛନ୍ତି? ଦାଉଦ ମଧ୍ୟ ମନରେ ମଧ୍ୟ ଏଇଭଳି ପ୍ରଶ୍ନ ଆସିଛି। ସେମାନେ କାହିଁକି ଏତେ ଆଶୀର୍ବାଦ ପାଉଛନ୍ତି? ତାଙ୍କର ସମ୍ପତ୍ତି କାହିଁକି ଏତେ ବୃଦ୍ଧି ପାଉଛି? ମୁଁ କାହିଁକି ଏତେ ଚିନ୍ତା ମଧ୍ୟରେ ଗତି କରୁଛି? ଏଇଭଳି ଦାଉଦଙ୍କ ମନରେ ନାନା ପ୍ରକାର ପ୍ରଶ୍ନ ଆସୁଛି। ଆଉ ମୋତେ କାହିଁକି ଏ ପ୍ରଶ୍ନର ଉତ୍ତର କିଛି ମିଳୁନାହିଁ ବୋଲି ଦାଉଦ ବାରମ୍ବାର ବାରମ୍ବାର ତାଙ୍କ ମନରେ ପ୍ରଶ୍ନ ଉଠୁଛି। ଦିନେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱର ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଆରମ୍ଭ କରୁଛନ୍ତି। ତାଙ୍କୁ କହୁଛନ୍ତି, ଦାଉଦ, ତୁମେ ଆରମ୍ଭଟାକୁ ଦେଖୁଛ ଆଉ ତାର ଶେଷକୁ ଦେଖିପାରୁନ। ଯେଉଁ ଶତ୍ରୁ ବିଷୟରେ ତୁମେ କହୁଛ, ତାର ଆରମ୍ଭକୁ ତୁମେ ଦେଖୁଛ, କିନ୍ତୁ ଶେଷକୁ ଦେଖିପାରୁନ। ତାର ଆରମ୍ଭ ଅବସ୍ଥା ବହୁତ ଉତ୍ତମ, କିନ୍ତୁ ତାର ଶେଷ ଅବସ୍ଥା ସେପରି ନୁହେଁ। କିନ୍ତୁ ତୁମର ଆରମ୍ଭ ଅବସ୍ଥା କଷ୍ଟକର ହୋଇପାରେ, କିନ୍ତୁ ଶେଷରେ ତୁମେ ବିଜୟୀ ହେବ। କାରଣ ପ୍ରଭୁ କହୁଛନ୍ତି, ତୁମକୁ ଯାହା ପ୍ରତିଜ୍ଞା ଦତ୍ତ ହୋଇଅଛି, ତାହା ତୁମେ ପ୍ରାପ୍ତ କରିବ। ଏହି ଆଶ୍ୱାସନା ବାଣୀ ସେ ଦାଉଦଙ୍କୁ ଦେଉଛନ୍ତି। ତେଣୁ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ କହୁଛନ୍ତି, ମୋର ଆରମ୍ଭଟା ଦୁଃଖପୂର୍ଣ୍ଣ ହୋଇପାରେ, କିନ୍ତୁ ମୋର ଭବିଷ୍ୟତ ପରମେଶ୍ୱରଙ୍କ ହାତରେ ସୁରକ୍ଷିତ ଅଟେ। ଦାଉଦ ଏଇଭଳି ଆଶ୍ୱାସନା ବାଣୀ ପ୍ରାପ୍ତ ହେଲେ। ପରମେଶ୍ୱରଙ୍କ ସହିତ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ତାଙ୍କୁ ତାଙ୍କର ବିଷୟ ଗୁଡ଼ିକୁ ଜଣାଉଛନ୍ତି। ଆମେ ଅନେକ ସମୟରେ ପ୍ରାର୍ଥନା ଦ୍ୱାରା ଉତ୍ତର ପାଇପାରିଥାଉ। ତେଣୁ ଆମେ ଯଦି ପ୍ରଭୁଙ୍କ ସାଙ୍ଗରେ ଲାଗି ରହିବୁ, ଆମେ ଯଦି ପ୍ରଭୁଙ୍କ ସାଙ୍ଗେ ନିତ୍ୟ ନିତ୍ୟ ତାଙ୍କ ସହିତ ଆଳାପ କରିବୁ, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କ ସହିତ କଥା କହିବେ। ଆମମାନଙ୍କୁ କ'ଣ ଉତ୍ତମ ବିଷୟ ଆମମାନଙ୍କ ଜୀବନରେ ଆବଶ୍ୟକ, କ'ଣ ଆମ ପାଇଁ ରଖିଛନ୍ତି, ସେ ମଧ୍ୟ ଆମମାନଙ୍କୁ ତାହା ଜଣାଇବେ। ତେଣୁ ଏଇ ବିଷୟରେ ମୁଁ ଗୋଟେ ଛୋଟ ଗୋଟେ କାହାଣୀଟି କହିବି। ଦିନେ ଜଣେ ଲୋକ ପାଖକୁ ଗୋଟେ ଘୋଡ଼ାଟିଏ ଆସିଲା। ସେ ଘୋଡ଼ାଟି ସମ୍ପୂର୍ଣ୍ଣ ଭାବରେ କ୍ଷତ ବିକ୍ଷତ ହେଇଥାଏ ସେ ଘୋଡ଼ାଟି, ଆଉ ତା ସେ ତାର ଦେହ କିଛି ଭଲ ନଥାଏ। ଇଞ୍ଜୁରି, ବହୁତ ଇଞ୍ଜୁର୍ଡ଼ ହେଇଥିଲା ସେ ଘୋଡ଼ାଟି। କିନ୍ତୁ ସେ ଲୋକଟି କ'ଣ କଲା? ସେ ଘୋଡ଼ାକୁ ସେଭଳି ଭାବରେ ଛାଡ଼ିଦେଲାନି। ତାର ଭଲ ଭାବରେ ସେ ଯତ୍ନ ତତ୍ତ୍ୱ ନେଲା ଆଉ ତାକୁ ଏଭଳି ଭାବରେ ତାର ସେବା ଶୁଶ୍ରୂଷା କଲା ଯେ ସେ ଘୋଡ଼ାଟି ସୁସ୍ଥ ହେଇଗଲା। ଆଉ ସେ ଘୋଡ଼ାଟିକୁ ପ୍ରତିଦିନ ସେ ଯେତେବେଳେ ତାର ସେବା ଶୁଶ୍ରୂଷା କରେ, ସେଥିପାଇଁ ସେତେବେଳେ ସେ କ'ଣ କରେ, ତା ଘୋଡ଼ା ପ୍ରତି ମଧ୍ୟ ତାର ଗୋଟେ ପ୍ରେମ ଭାବ ବଢ଼ିଗଲା। ସେ ତାକୁ ବହୁତ ଭଲ ପାଇଲା ସେ ଘୋଡ଼ାକୁ, ଆଉ ଘୋଡ଼ାଟି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ଦିନେ ସେ ଦେଖିଲା, ଗୋଟେ ଦିନ ହଠାତ୍ ଦେଖିଲା ବେଳକୁ ଘୋଡ଼ାଟି ଘରେ ଆଉ ନାହିଁ। ତାକୁ ଚାରିଆଡ଼େ ଖୋଜିଲା ଆଉ ପାଇଲାନି। ବହୁତ ମନ ଦୁଃଖ ହେଲା। ତାଙ୍କର ଜଣେ ପଡ଼ୋଶୀ ବନ୍ଧୁ ଥିଲେ, ସେ ତାଙ୍କ ଘରକୁ ଆସିଲେ ଆଉ କହିଲେ, "ତୁମେ ସେ ଘୋଡ଼ାଟିର, ଆହତ ଘୋଡ଼ାଟିର ଏତେ ଯତ୍ନ ନେଲ ଆଉ ସେ ଘରୁ ପଳେଇଗଲା କୁଆଡ଼େ?" ତାକୁ ପରିହାସ କରିକି କହିଲେ। ସେତେବେଳେ ତାଙ୍କ ମନରେ ଏତେ ଦୁଃଖ ଥାଏ, ସେତେବେଳେ ପଡ଼ୋଶୀ ଜଣକ ତାକୁ ଏଇଭଳି ଭାବେ ପରିହାସ କରିକି କଥା କହିଲେ। ସେଥିରେ ସେ ଲୋକଟି ତାଙ୍କୁ କହିଲେ, ସେଇ ମାଲିକ ଯିଏ, ସେ କହୁଛନ୍ତି, "ମୁଁ କ'ଣ ଜାଣେ? ପ୍ରଭୁ ସମସ୍ତ ବିଷୟ ଜାଣନ୍ତି।" ହଠାତ୍ କିଛି ଦିନ ଗଲା। କିଛି ଦିନ ପରେ ସେ ଘୋଡ଼ାଟି ଆସି ପୁନର୍ବାର ତାଙ୍କ ଘରେ ପହଞ୍ଚିଲା। ସଙ୍ଗରେ ଆହୁରି 20ଟି ଘୋଡ଼ାକୁ ସଙ୍ଗରେ ନେଇ ଆସିଛି। ସେଟାକୁ ମାଲିକ ତାଙ୍କର ଦେଖି ବହୁତ ଖୁସି ହେଇଗଲେ ଆଉ ସେ ରାତାରାତି ଜଣେ ଧନୀ ବ୍ୟକ୍ତିରେ ପରିଣତ ହେଇଗଲେ। ତାପରେ ସେଇ ସମୟରେ ପୁନର୍ବାର ସେ ପଡ଼ୋଶୀଟି ତାଙ୍କ ଘରକୁ ଆସିଲେ। ଯେତେବେଳେ ଦେଖିଲେ 20ଟି ଘୋଡ଼ା ତାଙ୍କ ଘରକୁ ଆସିଛନ୍ତି, ସେତେବେଳେ ସେ ତାଙ୍କୁ କହିଲେ, "ଦେଖିଲ, ତମେ ସେ ଘୋଡ଼ାଟିର ଏତେ ସେବା ଶୁଶ୍ରୂଷା କଲ ଯେ ସେ ଆଉ 20ଟା ଘୋଡ଼ା ନେଇକି ଆସିଲା।" ତାପରେ ସେତେବେଳେ ସେ ମାଲିକ ତାଙ୍କୁ କହୁଛନ୍ତି, "ମୁଁ କ'ଣ ଜାଣେ? ପ୍ରଭୁ ସମସ୍ତ ବିଷୟ ଜାଣନ୍ତି।" ଏହି ସମୟରେ କିଛି ଦିନ ପରେ ତାଙ୍କ ପୁଅ କହିଲା, "ବାପା, ମୁଁ ଟିକେ ହର୍ସ ରାଇଡ଼ିଂ ଶିଖିବି।" ବାପା ପ୍ରଥମେ ଭାବିଲେ କାଳେ କ'ଣ ହେବ। କିନ୍ତୁ ତାପରେ ଯେତେବେଳେ ସେ ପୁଅଟି ଜିଦ୍ଦି କଲା, କହିଲେ, "ହଉ, ଯା ଶିଖିବୁ।" ସେତେବେଳେ ଗୋଟେ ଦିନ ସେ ହର୍ସ ରାଇଡ଼ିଂ ଶିଖିବା ସମୟରେ କେମିତି ଘୋଡ଼ା ଉପରୁ ଖସି ପଡ଼ିଗଲା ଆଉ ତା ଗୋଡ଼ଟି ଭାଙ୍ଗିଗଲା। ଆଉ ସେତେବେଳେ ସେ ଯେତେବେଳେ ଗୋଡ଼ଟି ଭାଙ୍ଗିଗଲା, ସେତେବେଳେ ସେ ପଡ଼ୋଶୀ ଜଣକ ତାଙ୍କ ଘରକୁ ଆସିଲେ। ପୁନର୍ବାର ଆସିକି କହିଲେ ତ, ପୁଣି ପରିହାସ କରି ତାକୁ କହୁଛନ୍ତି, "କେତେ ଦୁଃଖର ବିଷୟ ଏଇ, ଯଦି ତୁମେ ଏଇ ଆହତ ଘୋଡ଼ାଟିର ସେବା ଶୁଶ୍ରୂଷା କରିନଥାନ୍ତ ଆଉ ଯଦି ସେ ଆଉ ଥରେ ଠିକ୍ ହେଇନଥାନ୍ତା ଆଉ 20ଟା ଘୋଡ଼ାକୁ ସାଙ୍ଗରେ ନ ଆଣିଥାନ୍ତା, ତାହେଲେ ତୁମ ପୁଅ କ'ଣ ହର୍ସ ରାଇଡ଼ିଂ ଶିଖିଥାନ୍ତା ନା ତା ଗୋଡ଼ ଭାଙ୍ଗିଥାନ୍ତା?" ଏଇଭଳି ଭାବରେ ତାଙ୍କୁ ପରିହାସ କରିକି ସେ କହୁଛନ୍ତି। ସେତେବେଳେ ବି ସେ ମାଲିକ ତାଙ୍କୁ କହୁଛନ୍ତି, "ମୁଁ କ'ଣ ଜାଣେ? ପ୍ରଭୁ ସମସ୍ତ ବିଷୟ ଜାଣନ୍ତି।" ସେହି ସମୟରେ ଗୋଟେ ଡକାୟତ ଦଳ ସେଇଠି ଯୁବା ପିଲାମାନଙ୍କୁ ନେବା ପାଇଁ ଘର ଘର ବୁଲୁଥାନ୍ତି। ସେତେବେଳେ ସେମାନେ ତାଙ୍କର ସେଇ ଡକାୟତ ଦଳ ସେ ଯୁବା ପିଲା ପୁଅମାନଙ୍କୁ ନେଇକି ତାଙ୍କ ସେନା ଦଳରେ ଯୋଡ଼ି ଦେଉଥାନ୍ତି। ଦିନେ ହଠାତ୍ ଏ ମାଲିକ ଘରକୁ ଆସି ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କର ଯୁବା ପୁଅଟିକୁ ନେବା ପାଇଁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ସେ ଯୁବା ପୁଅକୁ ନେଲା ସମୟରେ ଦେଖୁଛନ୍ତି ତା ଗୋଡ଼ଟି ଭାଙ୍ଗି ଯାଇଛି। ଆଉ ସେ କହୁଛନ୍ତି, "ଆକୁ ନେଇକି ଲାଭ କ'ଣ?" କହି ତାକୁ ଛାଡ଼ିକି ସେମାନେ ପଳେଇ ଯାଉଛନ୍ତି। ଇଏ କୌଣସି କାମରେ ଆସିବନି ଆଉ ଆର ପ୍ରୟୋଜନ ଆମର ନାହିଁ। ସେତେବେଳେ ସେ ପଡ଼ୋଶୀ ଜଣକ ତାଙ୍କ ଘରକୁ ପୁନର୍ବାର ଆସୁଛନ୍ତି ଆଉ କହୁଛନ୍ତି, "ସତରେ ତୁମ ପ୍ରଭୁ, ଆମ ପ୍ରଭୁ କେତେ ଉତ୍ତମ। ଆଜି ଯଦି ସେ ଘୋଡ଼ାଟି ନ ଆସିଥାନ୍ତା, ତୁମେ ତା ସେବା ଶୁଶ୍ରୂଷା କରିନଥାନ୍ତ କି ସେ 20ଟା ଘୋଡ଼ା ଆଣିନଥାନ୍ତା କି ତୁମ ପୁଅ ହର୍ସ ରାଇଡ଼ିଂ ଶିଖିନଥାନ୍ତା କି ତାର ଯଦି ଗୋଡ଼ ଭାଙ୍ଗିନଥାନ୍ତା, ହୁଏତ ଏ ଡକାୟତ ଦଳ ତାକୁ ନେଇଯାଇଥାନ୍ତେ। ତେଣୁ ପ୍ରଭୁ କି ମହାନ।" ସେତେବେଳେ ସେ ମାଲିକ କହୁଛନ୍ତି, "ମୁଁ କ'ଣ ଜାଣେ? ପ୍ରଭୁ ସମସ୍ତ ବିଷୟ ଜାଣନ୍ତି।" ଏଇ କାହାଣୀଟି କହିବା ଉଦ୍ଦେଶ୍ୟ, ଏଥିରେ ଅଧା ଦୁଃଖ ଅବସ୍ଥା ଅଛି, କିଛିଟା ଦୁଃଖ ମଧ୍ୟ ଦେଇ ଯିବାକୁ ପଡ଼ିଲା, କିନ୍ତୁ ଶେଷରେ ସେଟା ମଙ୍ଗଳରେ ପରିଣତ ହେଲା। ଆମେ ପ୍ରଥମ ଅବସ୍ଥାଟିକୁ ସବୁବେଳେ ଦେଖିଥାଉ, କିନ୍ତୁ ଶେଷଟାକୁ ଆମେ ଦେଖିପାରିନଥାଉ। ତେଣୁ ଆମେ ଯଦି ପରମେଶ୍ୱରଙ୍କ ଉପରେ ଭରସା ରଖିବା, ତେବେ ସେ ଆମର ଅମଙ୍ଗଳ ବିଷୟ ଗୁଡ଼ିକୁ ବି ମଙ୍ଗଳରେ ବଦଳେଇ ଦେବେ। ପରମେଶ୍ୱର ଆମକୁ ଦୁଃଖକୁ ସେ ଖୁସିରେ ପରିଣତ କରିଦେବେ। ଆଜି ଆମେ ଆମର ଅସୁସ୍ଥତାଟାକୁ ଦେଖିପାରୁଛୁ, କିନ୍ତୁ ପ୍ରଭୁ ଆମ ସୁସ୍ଥତାଟାକୁ ଦେଖିପାରୁଛନ୍ତି। ଆଜି ଆମେ ଆମର ପ୍ରୋବ୍ଲେମକୁ ଦେଖିପାରୁଛୁ, କିନ୍ତୁ ପ୍ରଭୁ ତା'ର ସଲ୍ୟୁସନକୁ ଦେଖିପାରୁଛନ୍ତି। ଆଜି ଆମେ ପରମେଶ୍ୱରଙ୍କଠାରେ ବିଶ୍ୱାସ ଆଉ ଭରସା ରଖିବା ଉଚିତ। ତେଣୁ କିଛି ସମୟ ବାହାର କରିକି ଆମେ ଆମର ଆଣ୍ଠୁରେ ବସିବା, ପ୍ରତିଦିନ ପ୍ରଭୁଙ୍କ ସହିତ ଆଳାପ କରିବା ଆଉ ପ୍ରଭୁ ଆମ ସହିତ କଥା କହିବେ ଆଉ ଆମର ସବୁ ଅବସ୍ଥାକୁ ସେ ବଦଳାଇ ଦେବାକୁ ସମର୍ଥ ପରମେଶ୍ୱର ଅଟନ୍ତି। ଦିନ ଆସିବ ଯେତେବେଳେ ଆମେ ବୁଝିପାରିବା କ'ଣ କ'ଣ ବିଷୟ ଆମ ଜୀବନରେ ଆସିଥିଲା। ଯେପରି ସେ ମାଲିକଟି କହିଲେ, "ମୁଁ କ'ଣ ଜାଣେ? ପ୍ରଭୁ ସମସ୍ତ ବିଷୟ ଜାଣନ୍ତି।" ସେପରି ଆମେ ମଧ୍ୟ ସେହିପରି କହିପାରିବା, "ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି, ମୁଁ କିଛି ଜାଣେନି।" ତେଣୁ ପ୍ରଭୁ ଆମକୁ କ୍ଷତ ଦେଇଥାନ୍ତି, ଆମର କ୍ଷତ ମଧ୍ୟ ବାନ୍ଧିଥାନ୍ତି। ପୁରାତନ ନିୟମରେ ଦାଉଦଙ୍କ ଜୀବନରେ ଯେଭଳି ଏହିସବୁ ବିଷୟ ଘଟିଥିଲା, ଆଉ ସେ ପ୍ରଭୁଙ୍କ ସାଙ୍ଗରେ ଆଳାପ କଲାରୁ ପ୍ରଭୁ ତାଙ୍କୁ ମଧ୍ୟ ଆଶ୍ୱାସନା ବାଣୀ ଦେଲେ ଆଉ ତାଙ୍କ ଦୁଃଖକୁ ସୁଖରେ ପରିଣତ କଲେ, ସେଇଭଳି ଭାବେ ଜୋସେଫଙ୍କ ଜୀବନରେ ମଧ୍ୟ ପ୍ରଥମ ଅବସ୍ଥାରେ ବହୁତ ଦୁଃଖ ଆସିଥିଲା। ଶେଷରେ ସେ ତାଙ୍କୁ ମିଶରରେ ରାଜା କରିଥିଲେ ଆଉ ଶେଷରେ ମଙ୍ଗଳ ବିଷୟ ସବୁ ଦେଇଥିଲେ। ସେଭଳି ଆମ ଜୀବନରେ ମଧ୍ୟ ପ୍ରଭୁ ସେ ଆମକୁ ଆଶା କରନ୍ତି ଆମେ ମଧ୍ୟ ତାଙ୍କଠାରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଦେଖାଯିବୁ, ଶେଷ ପର୍ଯ୍ୟନ୍ତ ତାଙ୍କଠାରେ ନିର୍ଭର ରଖିବୁ। ଅଧାରୁ ଅନେକ ସମୟରେ କୌଣସି ପରିସ୍ଥିତି ଆସିଲେ ଆମକୁ ନିରାଶ ହତାଶ କରିଦେଇଥାନ୍ତି। ଅନେକ ସମୟରେ ଅନେକ ଲୋକ, ଆମର ବନ୍ଧୁ, ପ୍ରିୟଜନ, ଆମର ସାଙ୍ଗସାଥି ଆମକୁ ଅଧାରୁ ବିଭିନ୍ନ ଟାଇପ୍ର କଥା କହିଥାନ୍ତି। କିନ୍ତୁ ଆମେ ଯଦି ସେ କଥାକୁ ଯଦି ଭ୍ରୂକ୍ଷେପ ନ କରି ପ୍ରଭୁଙ୍କ ଆଡ଼େ ଅନେଇବୁ ଆଉ ପ୍ରଭୁ ଯେ ଶେଷରେ ତାହା ମଙ୍ଗଳରେ ପରିଣତ କରିବେ, ଏ ବିଶ୍ୱାସ ଯଦି ରଖିବୁ, ତାହେଲେ ପ୍ରଭୁ ଆମକୁ ସବୁ ସମୟରେ ଆମକୁ ସାହାଯ୍ୟ କରିବେ। ଆଉ ସେଥିପାଇଁ ସେ ରୋମୀୟ 8:28ରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଆଉ ଈଶ୍ୱର ଯେ ସମସ୍ତ ଏ ମଙ୍ଗଳ ବିଷୟ ତାଙ୍କ ପାଇଁ ସାଧନ କରନ୍ତି, ତାହା ଆମେ ଜାଣୁ। ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାଙ୍କର ଆଜ୍ଞା ସବୁ ପାଳନ କରିବା। ଆଉ ତେଣୁକରି ଆମେ ପ୍ରଭୁଙ୍କର ଆଜ୍ଞା ସବୁ ପାଳନ କରିବୁ, ତାଙ୍କୁ ପ୍ରେମ କରିବୁ, ପ୍ରେମ କରିବା ସହିତ ତାଙ୍କର ଆଜ୍ଞା ସବୁ ପାଳନ କରିବୁ, ତାହେଲେ ସେ ଆମମାନଙ୍କ ଜୀବନରେ ସବୁ ବିଷୟ, ସବୁ ମଙ୍ଗଳ ବିଷୟ ସାଧନ କରିବେ। କୌଣସି ସମୟରେ ନିରାଶ ହେବୁନି, ହତାଶ ହେବୁନି। ସବୁ ପରିସ୍ଥିତିରେ ଆମେ ତାଙ୍କରି ଇଚ୍ଛା ଅଭିମତ ଲୋଡ଼ିବୁ। ଯେକୌଣସି ପରିସ୍ଥିତି ଆସୁ, ଛୋଟ ବଡ଼ ଦୁଃଖ ଆମ ଜୀବନରେ ଆସୁ, ସେ ଦୁଃଖ କାହିଁକି ଆସୁଛି ବୋଲି ପ୍ରଭୁଙ୍କୁ ପ୍ରଶ୍ନ କରିବନି ଆମେ। କିନ୍ତୁ ସେଇ ଦୁଃଖ ମଧ୍ୟ ଦେଇ ମଧ୍ୟ ପ୍ରଭୁ ଆମ ପାଇଁ ମଙ୍ଗଳ ବିଷୟ ରଖିଥାନ୍ତି, ତାହା ଆମେ ଶେଷରେ ଜାଣିପାରିବୁ। ତେଣୁ ଆମେ କୌଣସି ବିଷୟରେ ବ୍ୟସ୍ତ ହେବୁନି, ବିଚଳିତ ହେବୁନି। ସବୁ ବିଷୟରେ ଧନ୍ୟବାଦ ଦେବୁ ପ୍ରଭୁଙ୍କଠାରେ। ଆଉ ଧନ୍ୟବାଦ ପ୍ରଶଂସା କରୁ କରୁ ପ୍ରଭୁ ଆମେ ଯେପରି ଆମେ ପ୍ରଭୁଙ୍କ ସହିତ ଏଇ ଆମ ପ୍ରଭୁ ଯେତେବେଳେ ଆଗମନ କରିବେ, ଆମେ ଯେତେବେଳେ ତୁରୀ ବାଦ୍ୟ ବାଜିବ, ଆମେ ଯେପରି ତାଙ୍କର ସହିତ ଉଠାଇ ନେଇଯାଇପାରିବୁ, ସେଥିପାଇଁ ଆମେ ଏଇ ଦିନମାନଙ୍କରେ ନିଜକୁ ଆହୁରି ପ୍ରସ୍ତୁତ କରିବୁ। ଆହୁରି ପ୍ରଭୁଙ୍କର ସେ ରବ ଶୁଣିବାକୁ ଆମେ ଚେଷ୍ଟା କରିବୁ, ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେବୁ, ପ୍ରଭୁଙ୍କୁ ପ୍ରେମ କରିବୁ। ତାହେଲେ ପ୍ରଭୁ ଆମ ଜୀବନରେ ସମସ୍ତ ମଙ୍ଗଳ ବିଷୟ ସାଧନ କରିବେ। ପ୍ରଭୁ ଏଇ ଛୋଟ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆମେନ୍।